ମହାପ୍ରଭୁଙ୍କ ରଥଯାତ୍ରା କରାଇ ନଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଚଳିତ ବର୍ଷ ରଥଯାତ୍ରା ହେଲା। ଅନେକ ଲୋକ ଟିଭି ମାଧ୍ୟମରେ ରଥ ଦେଖିଲେ। ଓଡ଼ିଶାର ଲୋକଙ୍କ ମନରେ କଷ୍ଟ ରହିଛି। ଏପରି ସ୍ଥିତିରେ ଓଡ଼ିଶାର 50,000 ଗାଁ ଭିତରୁ ପ୍ରତି ଗାଁରୁ 5 ଜଣ ବରିଷ୍ଠ ଗରିବ ନାଗରିକଙ୍କୁ ବିଜେପି ଯୁବ ମୋର୍ଚ୍ଚା ନିଜ ବାପା ମାଆଙ୍କୁ ପୁରୀ ବୁଲାଇବା ପରି ନିଜ ଖର୍ଚ୍ଚରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅନୁଷ୍ଠିତ ବିଜେପି ଯୁବ ସମ୍ବାଦ ରାଲିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜୁଲାଇ ମାସ ପରେ ଯେବେ ସ୍ଥିତିରେ ସ୍ୱାଭାବିକ ଆସିବ ସେତେବେଳେ ଗାଁରେ ଥିବା ସବୁଠାରୁ ଗରିବ ବୟସ୍କ ଲୋକଙ୍କୁ ନିଜ ଖର୍ଚ୍ଚରେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଆଣି ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବେ। ହେଇଯାଉ ସରକାରଙ୍କର ନୋଟିଫିକେସନ ଆସିଯାଉଛି, ମନ୍ଦିର ଖୋଲିଗଲା, ଯୁବ ମୋର୍ଚ୍ଚା ଓଡ଼ିଶାର ଦାୟିତ୍ୱ ରହୁ, ଓଡ଼ିଶାର 50,000 ଗାଁରୁ କମ୍ ସେ କମ୍ 5 ଜଣ ଗୁରୁଜନଙ୍କୁ ଆମେ ଆମ ବ୍ୟବସ୍ଥାରେ ମନ୍ଦିର ବୁଲେଇକି ନେବା। ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି ଯେ ସମାଜର ନୂଆ ପିଢ଼ି ଘରେ ଥିବା ପୁରୁଣା ପିଢ଼ି ସାଙ୍ଗରେ ସମ୍ବାଦ କରୁ, ଯୋଡ଼ୁ, ଟେକ୍ନୋଲୋଜିରେ ଯୋଡ଼ୁ। ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯୁବ ମୋର୍ଚ୍ଚା ସେବାର ଗୋଟିଏ ବଡ଼ ପ୍ରକଳ୍ପ ନଉ, ଜଗନ୍ନାଥ ଦର୍ଶନ କରିବା। ଓଡ଼ିଶାର କେଉଁ ଗାଁ ରହିବନି, ଓଡ଼ିଶାର କେଉଁ ମ୍ୟୁନିସିପାଲିଟି ୱାର୍ଡ ରହିବନି, ଯୋଉ ମ୍ୟୁନିସିପାଲିଟି ୱାର୍ଡରେ ଯୁବ ମୋର୍ଚ୍ଚା ନେତୃତ୍ୱରେ 5 ଜଣ ଲୋକ, 5 ଜଣ ଗୁରୁଜନ ମାନେ, ବୟସ୍କ ବୁଢ଼ା ବୁଢ଼ୀ ଅଭିଭାବକ ମାନେ ଯୋଉମାନେ ଜୀବନରେ ଅପେକ୍ଷା ରଖିଥିବେ, ଆମ ଗାଁର ସବୁଠୁ ଦରିଦ୍ର 5 ଜଣ ଲୋକଙ୍କୁ ଆମେ ଗାଡ଼ି ଭଡ଼ା କରିକି ଆମେ ତାଙ୍କର ବ୍ୟବସ୍ଥା କରିକି ସେବା କରିକି ବାପା ମାଆଙ୍କୁ ଆଣିଲା ଭଳିଆ ଆମେ ବି ତାଙ୍କୁ ଜଗନ୍ନାଥଙ୍କ ଦର୍ଶନ କରେଇକି ନେବା। ଯୋଉ ଅପମାନ, ଯୋଉ ତିରସ୍କାର, ଯୋଉ କୋହ ଓଡ଼ିଆ ଲୋକଙ୍କ ମନ ଭିତରେ ଅଛି ଯେ ଏଥର କିଛି ଲୋକମାନେ ଷଡ଼ଯନ୍ତ୍ର କରିଥିଲେ, ରଥ କରେଇ ଦେବୁ ନେଇ ମହାପ୍ରଭୁଙ୍କର ଆଶୀର୍ବାଦରେ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ଆଜି ରଥ ହେଇଛି। ଯୁବ ସମ୍ବାଦ ରାଲିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ କରିଛନ୍ତି। ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ, ପ୍ରଧାନମନ୍ତ୍ରୀଙ୍କ ଏହି ଥିଓରି ଘରେ ଘରେ ପହଞ୍ଚାଇବା ଦରକାର। ସେପଟେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ପୂର୍ବ ଭାରତର ବିକାଶ ପଛରେ ପ୍ରଧାନମନ୍ତ୍ରୀଙ୍କର ରହିଛି ବଡ଼ ଭୂମିକା। ଆତ୍ମନିର୍ଭର ଭାରତରେ ଆଜିର ଯୁବ ସମାଜ ଭୋକାଲକୁ ଲୋକାଲ କରି ଦେଖାଇବେ। ମହାମାରୀ କରୋନା ଯେଉଁଭଳି ଭାବରେ ସାରା ବିଶ୍ୱକୁ ଗ୍ରାସ କରିଛି, ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଗ୍ର ରାଜ୍ୟବାସୀଙ୍କ ସହ ଛିଡ଼ା ହୋଇଛନ୍ତି। ସେବା ହିଁ ସଂଗଠନ ଓ ସଂଗଠନ ହିଁ ସେବା, ଏକଥା କହିଥିବା ପ୍ରଧାନମନ୍ତ୍ରୀଙ୍କ କଥାରେ ଆମେ ସମସ୍ତେ ଅନୁପ୍ରାଣିତ, ଆଉ ଏହାକୁ ବିଜେପି ଯୁବ ମୋର୍ଚ୍ଚା ଅକ୍ଷରେ ଅକ୍ଷରେ ପାଳନ କରିଛି ବୋଲି କହିଛନ୍ତି ସମୀର। ସେପଟେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ମତ ରଖିଥିଲେ ଯୁବ ବିଜେପିର କାର୍ଯ୍ୟକର୍ତ୍ତା। ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜଗତ ପ୍ରକାଶ ନଡ୍ଡାଙ୍କର ଆହ୍ୱାନ, ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଗ୍ରହ ପ୍ରକାଶ କରିଥିଲେ ଓଡ଼ିଶା ଯୁବ ମୋର୍ଚ୍ଚା ପ୍ରତି, ଯୁବ ମୋର୍ଚ୍ଚା ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ରାଜ୍ୟ ଭିତରେ ଯେଉଁଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ଏ ସବୁ ସଙ୍କଟପୂର୍ଣ୍ଣ ସ୍ଥିତିରେ ସେବା କାର୍ଯ୍ୟ କରିଛନ୍ତି। बाहर बहुत समय से मैं देखती हूँ उड़ीसा से और अभ्यास भी बहुत करती हूँ, जो 20 साल से सरकार चला रहे हैं, ऐसे उड़ीसा में 41% जनता को पीने लायक पानी भी उपलब्ध नहीं है। आज उड़ीसा के पास इतने नेचुरल रिसोर्सेस है जिससे उड़ीसा बहुत आने वाला प्रगत राज्य बन सकता है, लेकिन क्यों 20 साल से उड़ीसा में रहने वाले 22% जनता जो है, जो वनवासी है, जो रहती है जंगलों में, उन 22% वनवासी जनता को कुछ मिल क्यों नहीं पाता। ओडिशा सरकार इंजीनियरिंग स्टूडेंट मान को छूट नियुक्ति मेला ना रे 100 टका ले ज्यादा एक कर दिले, किंतु ना है नियुक्ति मेला ना देले नियुक्ति दार विरुद्ध रे दुर्बार आंदोलन युवा मोर्चा पक्ष द्वारा मेटला एवं हजार हजार छात्र युवक ओडिशा रो विधानसभा घेरो कर दिले। निश्चित भाव रे युवा मोर्चा आपन को मार्गदर्शन रे जो कथा सेवाई संगठन संगठन सेवा କାର୍ଯ୍ୟକୁ ଅଗ୍ରିମ ଦେଇ କାମ କରିବ, ଲୋକାଲ ଫର ଭୋକାଲ ଦେଇଥିବା ନାରାକୁ ସାକାର କରିବ ଏବଂ ଆତ୍ମନିର୍ଭରଶୀଳ ଭାରତ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେବ। ତା ବାହାରେ
आपण जो कथा कहिले अन्या अत्याचार विरुद्ध रे विरोधार विरुद्ध रे शिक्षा अव्यवस्था विरुद्ध रे निश्चित भाव संग्राम करिव राजपथ को ओल्लैब दुर्नीति अत्याचार संग्राम करिव एवं निश्चित भाव रे आपणक आशीर्वाद हेले निश्चित भाव रे आमे सरकार को आसीबा। केन्द्र मोदी सरकार पठाउथुबा टंकारे ओडिसार लोकंक पाखरे ठिकणा भाबे पहुंचाइबा सह मोदी वार्ता को घरे घरे पहुंचाइबा समस्त युव मोर्चार सदस्य मानंकु आह्वान करथिले केन्द्रमंत्री। ब्यूरो रिपोर्ट, दि अर्गस.इन।